ଏନ୍ଏଲ୍ସି କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଦାବିରେ ସ୍ଥାନୀୟ କର୍ମଜୀବୀ ଏକତା ସଂଗଠନ ତରଫରୁ କରାଯାଉଥିବା ରିଲେ ଅନଶନ ଆଜି 52ତମ ଦିନରେ ପହଞ୍ଚିଛି। କମ୍ପାନୀ ତଥା ପ୍ରଶାସନର ନିରବଦ୍ରଷ୍ଟା ଏବଂ ନିଷ୍କ୍ରିୟତା ଯୋଗୁଁ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯାଇ ଗତକାଲି ଅର୍ଥାତ୍ 29 ତାରିଖ ଠାରୁ ଏକା ସାଙ୍ଗରେ ଜମିହରା ମହିଳାମାନଙ୍କ ଦ୍ୱାରା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ, ରେଙ୍ଗାଲି ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖ, ଏନ୍ଏଲ୍ସି କାର୍ଯ୍ୟାଳୟ ସମ୍ମୁଖ ତଥା ଲପୁଙ୍ଗାର ସାତଗଛିଆଠାରେ ଥିବା ଆଦାନୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଆରମ୍ଭ କରାଯାଇଥିଲା। ଏହି ଧାରଣାକୁ ସ୍ଥାନୀୟ ଅଞ୍ଚଳରୁ ଖୁବ୍ ମାତ୍ରାରେ ଜନସମର୍ଥନ ମିଳିଛି ଏବଂ ଅଞ୍ଚଳରେ ନିଜର ହକ୍ ଦାବି ପାଇଁ ଏହା ଆହୁରି ତୀବ୍ରତର କରାଯିବ ବୋଲି ଅଞ୍ଚଳବାସୀ ତରଫରୁ ମତ ପୋଷଣ କରାଯାଇଛି। ଏହି କ୍ରମରେ ଆଜି ମହିଳାମାନଙ୍କ ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି ଏବଂ ଏହା ଆସନ୍ତାକାଲି ମଧ୍ୟ ଜାରି ରହିବ। ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଖିଣ୍ଡା ଗ୍ରାମର ନୀଲିମା ମେହେର, ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବୁଧିଆପାଲିର ସବ୍ୟାସିନୀ ଭୋଇ, ତହସିଲଦାରଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବାସନ୍ତୀ ପ୍ରଧାନ, ଏନ୍ଏଲ୍ସି କାର୍ଯ୍ୟାଳୟ ସମ୍ମୁଖରେ ନୂଆଦେଇ ବୁଧିଆ ଏବଂ ଟମ୍ପେଲ କାର୍ଯ୍ୟାଳୟ ସମ୍ମୁଖରେ ତଲାବିରା ଗ୍ରାମର ମମତା ଦୀପ ବସିଥିଲେ।